ଆବାସ ସାତ ସପନ ଲାଞ୍ଚୁଆଙ୍କ ହାତରେ ସରକାରୀ ଯୋଜନା କାହାକୁ ମିଳୁଛି ଅଧେ କାହାକୁ ନାହିଁ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଏ ହେଉଛି କେନ୍ଦ୍ରାପଡ଼ା ତରଡ଼ିପାଳ ପଞ୍ଚାୟତର ଗୋପାଳ ସାହି ଗାଁରେ ଏବେ ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆବାସ ଅପହଞ୍ଚ ଝାଟି ମାଟି ଘରେ ଦିନ କାଟୁଛନ୍ତି ଗରିବ ହିତାଧିକାରୀ ଘର ଏମିତି ଯେ ଦିନରେ ସୂର୍ଯ୍ୟ ରାତିରେ ତାରା ଦିଶୁଛନ୍ତି ମାତ୍ର ଏହି ଘର ଭରସାରେ କଟୁଛି ଦିନ ପଞ୍ଚାୟତରେ ଦେଇଥିଲୁ କ'ଣ କହିଲେ ପଞ୍ଚାୟତ କହିଲେ ହଁ ଆମେ ଦେବୁ ବୋଲି କହିଛନ୍ତି ହେଲେ କହିଲେ ଟଙ୍କା ଦଶ ହଜାର ଦିଅ ଲାଞ୍ଚ ଆମେ ଦେବୁ ଆମେ ତ ଆଜ୍ଞା ଗରିବ ଲୋକ ଆମେ ତ ଖଟିଲେ ଖାଇବୁ ଆମେ ପଇସା କେଉଁଠୁ ଆଣୁ ଦେବୁ ମୁଁ ଜଣେ ଗରିବ ଲୋକ ମୋର ଘର ପାଇବାର ହକ୍ ଅଛି ଆପଣ ଇନକ୍ୱାରୀ କରି ଦେଖିକି ମୋତେ ଘର ଖଣ୍ଡ ଆବାସ ପାଇଁ ବାରମ୍ବାର ଆବେଦନ କଲାପରେ ମଧ୍ୟ ଫଳସୁଣ ସେପଟେ ଯେଉଁମାନଙ୍କୁ ଘର ମିଳୁଛି ସେମାନଙ୍କୁ ସମ୍ପୂର୍ଣ୍ଣ ପଇସା ମିଳୁନଥିବା ଅଭିଯୋଗ ହୋଇଛି ଅଳ୍ପ କିଛି ଅର୍ଥ ହିତାଧିକାରୀଙ୍କୁ ଦେଇ ବାକି ଅର୍ଥ ସରକାରୀ ଅଧିକାରୀ ଓ ଦଲାଲ ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ ଇନ୍ଦିରା ଆବାସ ପାଇଥିଲି ମୋତେ ଆଣିକିନି ଗୋଟେ କିସ୍ତି 5,000 ଟଙ୍କା ଦେଲେ ତାପରେ ଆଣିକି ନୋଟିସ୍ ଦେଲେ କି ଆପଣ ଘର କର ନହେଲେ ୱାପସ କର ପଇସା ମୁଁ କହିଲି ଠିକ୍ ଅଛି ମୁଁ ଘର କରିବି ମୁଁ ଘର କରିକିନି ଧାର କରଜ କରି ଘର କଲି ତାପରେ କିସ୍ତି ବାଇ କିସ୍ତି ସେମାନେ ଫଟୋ ଉଠାଇକି ନେଲେ ତାପରେ ନେଇସାରିବା ପରେ ମୋତେ କହିଲେ କମ୍ପ୍ଲିଟ୍ ହୋଇସାରିଲେ ତୁମ ପଇସାଟା ଏକାଥର ପେମେଣ୍ଟ ପାଇବ ଦେଖିଲାକୁ ଆମେ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଯାଇକିନି ପଚାରିଲା ପରେ ସେ ସଭ୍ୟ କହିଲେ କି ତୁମ ପଇସାଟା କିଏ ସେଠୁ ନେଇଯାଇଛନ୍ତି ପଇସା ନାହିଁ କୋଭିଡ଼ ପାଇଁ ଆମର 2 ବର୍ଷ ଘର ସ୍ଥଗିତ ରହିଗଲା କିନ୍ତୁ ଯେଉଁମାନେ କହୁଛନ୍ତି କି ଘର ଦିଆଯାଇନି କେନେ ତାଙ୍କର ଇନକ୍ଲୁଜନ୍ ଲିଷ୍ଟରେ ଆସିଛି ସେମାନେ ଏହାପରେ ପାଇବେ ନା ନା ସେ କଥା ସେ କଥା ସବୁ ଭୁଲ ଭିତ୍ତିହୀନ ଆଜ୍ଞା ସେମାନଙ୍କର ଲିଷ୍ଟରେ ନାଁ ଅଛି ସେମାନେ ଏବେ ପାଇବେ ରାଜ୍ୟ ସରକାର ନିଜର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଏଠି ସରକାରୀ ଯୋଜନା ପାଇଁ ଲୋକଙ୍କୁ ଦେବାକୁ ପଡୁଛି ଲାଞ୍ଚ ଆଶା ମିଳିବ ଆବାସ ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍